ଆମ ମନ ଶାନ୍ତ କେମିତି ହେବ? ଆମ ମନରେ ବିଭିନ୍ନ ପ୍ରକାର ଚିନ୍ତା ଆସୁଛି। ଆମେ କାମ କିଛି କରିବାକୁ ଚାହୁଁଛନ୍ତି, କିନ୍ତୁ ମନ ଆଉ କିଛି କରଉଛି। ଏହା ପୂର୍ବରୁ ମନକୁ ଶାନ୍ତ କରିବାକୁ ଚେଷ୍ଟା କିପରି କରିବା, ଏହା ଜାଣିବା ଦରକାର। ମନର ବ୍ୟବହାର ଶାନ୍ତ ହେବାର ନାହିଁ। ଯଦି ମନର ବ୍ୟବହାର ଶାନ୍ତ ହୋଇଥାନ୍ତା, ତେବେ ସମସ୍ତେ ଖୁସିରେ ଥାନ୍ତେ, ଆଉ ସମସ୍ତେ ତାଙ୍କ ଜୀବନରେ ଖୁସିରେ କାଟିଥାନ୍ତେ। ନା ମୁଁ କି ଆପଣମାନେ ପଇସା ରୋଜଗାର କରିବା ପାଇଁ ଏତେ କଷ୍ଟ କରିନଥାନ୍ତେ। ଅଧିକ ସୁଖ ସୁବିଧା ବା ଆରାମ ପାଇବା ପାଇଁ ଆମେ ଦୌଡ଼ି ନଥାନ୍ତେ। କିନ୍ତୁ ଯେତେବେଳେ ଆମକୁ କିଛି ନ ମିଳେ, ଆମ ମନ ଅଶାନ୍ତ ରହେ। ମନକୁ ଶାନ୍ତ କରିବା ପାଇଁ ଆମେ ଧ୍ୟାନ କରନ୍ତି, କାରଣ ଧ୍ୟାନ ହିଁ ଗୋଟେ ମାର୍ଗ ଯିଏ ଆମକୁ ଶାନ୍ତି ଆଡ଼କୁ ନେଇଯାଇଥାଏ। ସେଇଠୁ ଆମକୁ ଶିକ୍ଷା ମିଳିଥାଏ, ବାହାରର କିଛି ଜିନିଷରେ କିଛି ଖୁସି ନଥାଏ। ବୁଦ୍ଧ କୁହନ୍ତି, ଦୁଃଖ ଆଉ ସୁଖ ଆମ ମନର ଭ୍ରମ ଅଟେ। ଇଏ ତ ଆମ ମନର ଏକ ଲୋଭ ଅଟେ, ଯିଏକି ଆମ ମନକୁ ଏଠି ସେଠି ଦୌଡ଼ିଥାଏ। ଯେମିତିକି ମାସ ମାସ ଧରି ଭୋକରେ ଥିବା ଗୋଟେ ଭିକାରୀକୁ ଗୋଟେ ଶୁଖିଲା ରୁଟି ମିଳିଲେ ସେଇଟା ତା ପାଇଁ ବହୁତ ଖୁସି ହୋଇଥାଏ। ଯଦି କିଛି ଧନୀ ଘରେ 56 ପ୍ରକାର ଭୋଗ ବି ହୁଏ ନା, ତଥାପି ସେ ଖୁସି ନଥାଏ। ଚାଲନ୍ତୁ ଗୋଟେ କାହାଣୀ ଶୁଣିବା। ଗୋଟେ ସମୟର କଥା, ଗୋଟେ ଗାଁରେ ଗୋଟେ ଯୁବକ ରହୁଥିଲା, ଯାହା ମନ ସବୁବେଳେ ଅଶାନ୍ତ ରହୁଥିଲା, ଦୁଃଖରେ ରହୁଥିଲା। ସେ ତା ମନକୁ ଶାନ୍ତ କରିବାକୁ ଚାହୁଁଥିଲା, କିନ୍ତୁ ତା ପାଖରେ କିଛି ଉପାୟ ଆସୁନଥିଲା। ତା ଜୀବନରେ ବହୁତ ପ୍ରକାର ଦୁଃଖ ଥିଲା, ଯେଉଁଥିପାଇଁ ସେ ସବୁବେଳେ ଦୁଃଖ, କଷ୍ଟ, ଅଶାନ୍ତିରେ ରହୁଥିଲା। ଗୋଟେ ଦିନ ତାକୁ ଜଣାପଡ଼ିଲା ଯେ ତା ଗାଁକୁ ଜଣେ ପଣ୍ଡିତ ଆସିଛନ୍ତି, ଯିଏ ସମସ୍ତଙ୍କ ଦୁଃଖ ସୁଖ ଉପରେ ଉପଦେଶ ଦେଉଛନ୍ତି। ଯୁବକ ଜଣକ ଶୀଘ୍ର ଘରୁ ବାହାରି ତାଙ୍କ ଆଶ୍ରମକୁ ଗଲା। ସେଠି ପହଞ୍ଚିଲା ପରେ ଯୁବକ ଦେଖିଲା କି ପଣ୍ଡିତ ଜଣକ ସବୁ ଗାଁ ଲୋକଙ୍କୁ ଉପଦେଶ ଦେଉଛନ୍ତି କି ସମସ୍ତଙ୍କ ଜୀବନରେ ସୁଖ ଆଉ ଦୁଃଖ ଆସେ, ଯେଉଁ କାରଣ ପାଇଁ ଆମ ମନ ସବୁବେଳେ ଅଶାନ୍ତ ରହୁଥାଏ। ଗୋଟେ ଅଶାନ୍ତ ମନ ଦୁନିଆରେ କେବେ ଖୁସିରେ ରହିପାରେ ନାହିଁ। ତାକୁ ଯେତେ ଧନ ରତ୍ନ ମିଳିଯାଉ ମଧ୍ୟ ସେ ତାକୁ ପାଇକି ବି ମଧ୍ୟ ଦୁଃଖରେ ରହିବ। ଯେଉଁ ବ୍ୟକ୍ତିର ମନ ଶାନ୍ତ, ତାକୁ କିଛି ମିଳୁ ବା ନ ମିଳୁ, ସେ ସବୁବେଳେ ଖୁସିରେ ଥାଏ। ସବୁ ସମୟକୁ ସେ ଖୁସିରେ ବଞ୍ଚିଥାଏ। ଏହା କହି ପଣ୍ଡିତ ଜଣକ ନିଜ ପ୍ରବଚନ ଶେଷ କଲେ ଆଉ ଆଶ୍ରମକୁ ପଳେଇଲେ। ତାଙ୍କ ପଛେ ପଛେ ଯୁବକ ଜଣକ ଗଲା। ପଣ୍ଡିତକୁ ପଚାରିଲା, କିଛି ସମୟ ପୂର୍ବରୁ ଆପଣ ଉପଦେଶ ଦେଉଥିଲେ କି ଗୋଟେ ଶାନ୍ତ ମନ ସବୁ ସମୟରେ ସବୁ ପରିସ୍ଥିତିରେ ଖୁସିରେ ଥାଏ, କିନ୍ତୁ ଏ ଦୁନିଆରେ ସମସ୍ତଙ୍କ ପାଖରେ ମନ ଅଛି, ସମସ୍ତଙ୍କ ମନ ଅଶାନ୍ତ ରୁହେ। ଏମିତିରେ ଜଣେ ଖୁସିରେ କେମିତି ରହିବ? ଏ ଦୁନିଆରେ ଶାନ୍ତ ମନ କାହା ପାଖରେ ନାହିଁ। ମୋ ପାଖରେ ବି ଗୋଟେ ମନ ଅଛି, ଯିଏକି ଏବେ ଅଶାନ୍ତ ଅଛି। ଗୁରୁବାର, ଆପଣ କହିପାରିବେ ମୁଁ ମୋର ଏହି ଅଶାନ୍ତ ମନକୁ କେମିତି ଶାନ୍ତ କରାଇବି? ଗୁରୁବାର ଯୁବକକୁ ଧ୍ୟାନ କରିବା ପାଇଁ ବୁଝାଇଲେ। ଧ୍ୟାନ କଲେ ଆମର ମନ ଶାନ୍ତ ହୋଇଯାଏ, ଖରାପ ବିଚାରରୁ ଆମେ ବାହାରି ଆସନ୍ତି। ଏହି କାରଣରୁ ଆମ ଜୀବନରେ ଶାନ୍ତି ଆସେ। ଯଦି ତୁମେ ବି ଜୀବନରେ ଖୁସିରେ ରହିବାକୁ ଚାହୁଁଛ, ଖରାପ ଚିନ୍ତାଧାରାରୁ ବାହାରି ଆସିବାକୁ ଚାହୁଁଛ, ତୁମକୁ ଧ୍ୟାନ କରିବା ଦରକାର। ଏହି ଗୋଟିଏ ମାର୍ଗ ଯିଏ ତୁମକୁ ଶାନ୍ତି କରିପାରିବ, ଠିକ୍ ରାସ୍ତାରେ ଚାଲିବା ପାଇଁ ବାଟ ଦେଖାଇବ। ଯୁବକ ଜଣକ ପଣ୍ଡିତଙ୍କ କଥା ମାନିଲା। ପଣ୍ଡିତଙ୍କୁ ପ୍ରଣାମ କରି ନିଜ ଘରକୁ ଚାଲିଗଲା। ଘରେ ପହଞ୍ଚି ଧ୍ୟାନ କରିବା ଆରମ୍ଭ କଲା। ରାତିସାରା ଧ୍ୟାନ କଲା, କିନ୍ତୁ ତାକୁ କୌଣସି ଲାଭ ମିଳିଲା ନାହିଁ। ସକାଳୁ ଉଠି ପୁଣି ପଣ୍ଡିତଙ୍କ ପାଖକୁ ଗଲା। ଯାଇ କହିଲା, ଗୁରୁବାର, ଆପଣଙ୍କ କହିବା ଅନୁସାରେ ମୁଁ ରାତିସାରା ଧ୍ୟାନ କଲି, କିନ୍ତୁ ମୋତେ କିଛି ଲାଭ ମିଳିଲା ନାହିଁ। ମୋ ମନ ତ ଏବେ ବି ଅଶାନ୍ତ ଅଛି। ଆପଣ ତ କହୁଥିଲେ ଧ୍ୟାନ କଲେ ମନରେ ଶାନ୍ତି ମିଳିବ। ପଣ୍ଡିତ କହିଲେ, ଗୋଟିଏ ଥର ଧ୍ୟାନ କରିଦେଲେ କିଛି ହୁଏନି। ଏଇଟା ତ ଅଭ୍ୟାସ କଲେ ଧୀରେ ଧୀରେ ସମୟ ସହିତ ମନର ଶାନ୍ତି ଆସିଥାଏ। ଯୁବକ ଜଣକ କହିଲା, ଗୁରୁବାର, ମୋ ପାଖରେ ଏତେ ସମୟ ନାହିଁ। ମୋତେ ଏମିତି ରାସ୍ତା ଦେଖାନ୍ତୁ ଯେଉଁଥିରେ ମୋତେ ଜଲ୍ଦି ଶାନ୍ତି ମିଳିବ ଆଉ ମୁଁ ଖୁସିରେ ରହିବି। ଏମିତିରେ ମୋର ଅନେକ ସମୟ ବର୍ବାଦ ହୋଇଯିବ। ମୋତେ କିଛି ଏମିତି କୁହନ୍ତୁ ମୋ ମନ ଆଜିର ଶାନ୍ତ ହୋଇଯିବ, ମୁଁ ଟିକେ ଖୁସିରେ ରହିପାରିବି। ଯୁବକ କଥା ଶୁଣି ପଣ୍ଡିତ ହସିଲେ।
କହିଲେ ମୋ ପାଖରେ ତୁମ ପାଇଁ ଏମିତି କିଛି ଅଛି, ତୁମ ମନ ଏବେ ଶାନ୍ତ ହୋଇଯିବ। ଏତିକି କହି ପଣ୍ଡିତ ଆଶ୍ରମ ଭିତରକୁ ଯାଇ ଗୋଟେ କଳସୀ ଆଣି ଯୁବକକୁ ଦେଲେ। କହିଲେ, ନଦୀରୁ ଗୋଟେ କଳସୀ ପାଣି ଆଣ। ଯୁବକ ଜଣକ କଳସୀ ନେଇ ପାଣି ଆଣିବାକୁ ନଦୀକୁ ଗଲା। ପାଣି ଆଣିବାକୁ ଗଲାବେଳେ ମନରେ ଭାବୁଥାଏ, ଇଏ ଗୁରୁଜୀ ପାଗଳ ବୋଧେ, ୟାଙ୍କୁ କିଛି ଜଣା ନାହିଁ। ଇଏ କଳସୀ ମୋ ଜୀବନରେ କି ଖୁସି ଆଣିବ, ମୋ ମନକୁ ଶାନ୍ତ କେମିତି ରଖିବ। କିନ୍ତୁ ତା ପାଖରେ କିଛି ରାସ୍ତା ନଥିଲା, ଯେଉଁଥିପାଇଁ କଳସୀ ନେଇ ପାଖ ନଦୀ ପାଖରେ ପହଞ୍ଚିଲା। ସେ ନଦୀରୁ ପାଣି ଆଣିବା ଆରମ୍ଭ କଲା। ଯେମିତି କଳସୀ ନଦୀରୁ ବୁଡ଼େଇ ପାଣି ବାହାର କରିବା ଆରମ୍ଭ କଲା, ଯୁବକ ଜଣକ ଦେଖିଲା ଯେ କଳସୀ ଚାରିପାଖରେ ଛୋଟ ଛୋଟ କଣା ହୋଇଥିଲା। କଳସୀରୁ ପାଣି ବାହାରି ଯାଉଥିଲା। ଯେତେ ଥର ପାଣି ଭରୁଥାଏ ସେତେ ପାଣି ବାହାରି ଯାଉଥାଏ। ଯେତେ ଚେଷ୍ଟା କଲେ ମଧ୍ୟ ପାଣି ଭରି ପାରିଲା ନାହିଁ। ଖାଲି କଳସୀ ନେଇ ପଣ୍ଡିତଙ୍କ ପାଖରେ ପହଞ୍ଚିଲା। ଯାଇ ରାଗିକି କହିଲା, ଗୁରୁଜୀ ଆପଣ ଇଏ କେମିତିକା କଳସୀ ଦେଲେ, ଯାହା ଚାରିପାଖରେ କଣା ଅଛି, ଏଥିରେ ମୁଁ ପାଣି କେମିତି ଭରିବି। ଗୁରୁଜୀ ଯୁବକକୁ ଶାନ୍ତ କରାଇ କହିଲେ, ଶାନ୍ତ ହୋଇଯାଅ, ମୁଁ ତମର ପ୍ରଶ୍ନର ଉତ୍ତର ଦେଉଛି। ଯଦି ତୁମେ ରାଗିବା ଅବସ୍ଥାରେ ମୋ କଥା ଶୁଣିବ ତୁମେ ବୁଝିପାରିବ ନାହିଁ। ଶାନ୍ତ ହୋଇ ଶୁଣ। ଏ କଳସୀକି ତୁମ ମନ ବୋଲି ଭାବ। ମନ କେବଳ ଦୁଇ ପ୍ରକାରରେ ଶାନ୍ତ ହୋଇପାରିବ। ପ୍ରଥମେ ତୁମ ମନକୁ ପୂରା କରିଦିଅ, ଯେଉଁଠି ଆଉ କିଛି ପଶିପାରିବ ନାହିଁ। ତୁମେ କ'ଣ ଏଇ କଳସୀକୁ ଏମିତି ଭରିପାରିବ? ଯୁବକ କହିଲା, ଇଏ କଳସୀକି ମୁଁ କେମିତି ଭରିପାରିବିନି, କାରଣ ଯେବେ ବି ମୁଁ ଏଥିରେ ପାଣି ଭରିବାକୁ ଯାଉଛି ଛୋଟ କଣା ଦେଇ ପାଣି ବାହାରକୁ ପଳେଇ ଆସୁଛି। ଗୁରୁଜୀ କହିଲେ, ଠିକ୍ ସେମିତି ଆମେ ବି ଆମ ମନକୁ କେବେ ବି ଭରିପାରିବା ନାହିଁ। ଆମେ ଯେତେ ଆମ ମନରେ ସବୁ କିଛି ଭରିବା, ଆମ ଶରୀର ଦେଇ ବାହାରି ଆସିବ। କ୍ରୋଧ, ପ୍ରେମ, ଦୟା, ହିଂସା ଏମିତି ଭାବେ ବାହାରି ଆସିବ। ଆମେ ଯାହା ବି ଆମ ଭିତରକୁ ଆଣିବାକୁ ଦେବା, ସିଏ ଏମିତି ଭାବେ ବାହାରି ଆସିବ। ମୁଁ ଏଥିପାଇଁ ଛେଦ ଥିବା କଳସୀ ପାଣି ଆଣିବାକୁ ଦେଲି। ଯେବେ ବି ତୁମ ନିଜ ମନକୁ ତୁମ ନିଜ ଆୟତ୍ତରେ କରିବାକୁ ଚାହିଁଛ, ତୁମେ କ'ଣ ସମୟ ବର୍ବାଦ କରିନ? ତୁମେ ଗୋଟେ ସମୟ ପାଇଁ ଭାବିଛ ତୁମେ ଏମିତି ତୁମର ମନକୁ ଭରିବାରେ ଲାଗିଛ। ଏଥିପାଇଁ କ'ଣ ତୁମର ସମୟ ବର୍ବାଦ ହେଉନି? ଯେଉଁ କାରଣ ପାଇଁ ତୁମେ ତୁମ ମନକୁ ଭରିବାରେ ଲାଗୁଛ, ସେ ତ କୌଣସି ପ୍ରକାରେ ବାହାରକୁ ଆସିବ। ଏହା ଶୁଣି ଯୁବକ ତାର ଭୁଲ ବୁଝିପାରିଲା। ସଙ୍ଗେ ସଙ୍ଗେ ଗୁରୁଜୀଙ୍କ ପାଦ ତଳେ ପଡ଼ି କହିଲା, ଗୁରୁଜୀ ଆପଣ ସତ କହିଲେ। ମୁଁ କେବଳ ନିଜ ବିଷୟରେ ଭାବିଥିଲି। ମୁଁ ନିଜେ ହିଁ ମୋ ନିଜ ଜୀବନକୁ ବର୍ବାଦ କରୁଥିଲି। ଆଜି ଆପଣ ମୋ ଆଖି ଖୋଲିଦେଲେ। ପରନ୍ତୁ ଗୁରୁବର, ଇଏ ପ୍ରଥମ ଉପାୟ ମନକୁ ଶାନ୍ତ କରିବା ପାଇଁ। ତାହେଲେ ଦ୍ୱିତୀୟ ଉପାୟଟି କ'ଣ? ଗୁରୁଜୀ କହିଲେ, ଦ୍ୱିତୀୟ ଉପାୟଟି ହେଉଛି ନିଜ ମନକୁ ଖାଲି କରିଦିଅ। ଯୁବକ ଜଣକ କହିଲେ, ଆପଣ କୁହନ୍ତୁ ମୁଁ ନିଜ ମନକୁ ଖାଲି କେମିତି କରିବି? ଗୁରୁଜୀ କହିଲେ, ଇଏ ତ ବହୁତ ସରଳ ଉପାୟ। ବାହାର ଅଳିଆ ତୁମ ମନକୁ ଯିବାକୁ ଦିଅ ନାହିଁ। ଏହି ପ୍ରକାର ତୁମ ମନ ଆପେ ଖାଲି ରହିବ। ଯୁବକ ଜଣକ କିଛି ସମୟ ଭାବିକି କହିଲା, ହେ ଗୁରୁଦେବ, ଇଏ କେମିତି ସମ୍ଭବ? ଯାହା ଆମେ ଦେଖନ୍ତି ଶୁଣନ୍ତି ଆମ ମନକୁ ଆପେ ପଳାଇ ଆସେ, ତାକୁ ଆମେ କେମିତି ରୋକିପାରିବା? ଗୁରୁଜୀ ହସି କହିଲେ, ବେଟା, ମୁଁ ତୁମକୁ ଏଇ କଥା ବୁଝିବାକୁ ଚେଷ୍ଟା କରୁଛି କି ମନକୁ କେବଳ ଧ୍ୟାନ କରିବା ଦ୍ୱାରା ଜିତିପାରିବ। ଗୋଟେ ଦିନ ଧ୍ୟାନ କଲେ ହେବ ନାହିଁ। ଆମକୁ ଏଥିପାଇଁ ସମୟ ଦେବା ଦରକାର, ଧୈର୍ଯ୍ୟ ରଖିବା ଦରକାର, ଏହାକୁ ନିୟମିତ ଅଭ୍ୟାସ କରିବା ଦରକାର। ଗୁରୁଜୀ ଯୁବକକୁ କହିଲେ, ତୁମକୁ ଶୋଷ ଲାଗୁଛି? ଯୁବକ କହିଲା, ହଁ ଗୁରୁଜୀ, ମୋତେ ଶୋଷ ଲାଗୁଛି। ଗୁରୁଜୀ ଯୁବକକୁ ପାଣି ଦେଲେ। କହିଲେ, ଇଏ ନିଅ, ଏଥିରେ ତୁମ ଶୋଷ ମେଣ୍ଟିଯିବ। ଗୁରୁଜୀ କହିଲେ, ମୋତେ କୁହ, ଆଜି ତୁମେ ପାଣି ପିଇଦେଲେ ତୁମକୁ କ'ଣ ଆଉ ପାଣି ଦରକାର ହେବନି? ତୁମକୁ କ'ଣ ଆଉ ଶୋଷ ଲାଗିବନି? ଯୁବକ କହିଲା, ଗୁରୁଜୀ ଆପଣ ଇଏ କ'ଣ କହୁଛନ୍ତି? ପାଣି ବିନା ଆମେ କେବେ ବଞ୍ଚିପାରିବାନି। ଶୋଷ ତ ଆମକୁ ଡେଲି ଲାଗିବ। ଗୁରୁଜୀ କହିଲେ, ଗୋଟେ ଦିନ ଧ୍ୟାନ କଲେ ଆମ ମନ ଶାନ୍ତ ରହିବନି। ମନକୁ ବି ଭୋକ ଶୋଷ ଲାଗେ, ତାକୁ ଆମେ ଆହାର ଦେବାକୁ ପଡ଼ିଥାଏ, ତାକୁ ବି ସବୁଦିନ ପାଣି ପିଇବାକୁ ପଡ଼ିଥାଏ। ଠିକ୍ ସେମିତି ଆମକୁ ସବୁଦିନ ଧ୍ୟାନ କରିବାକୁ ପଡ଼ିଥାଏ। ଦେଖୁ ଦେଖୁ ଆମ ମନରୁ ସବୁ ଖରାପ ଚିନ୍ତା ବାହାରି ଯାଇଥାଏ ଆଉ ମନ ଶାନ୍ତ ହୋଇଯାଏ। ଗୁରୁଜୀ କହିଲେ, ତୁମେ କହିଲ ରାତି ସାରା ତୁମେ ଧ୍ୟାନ କଲ, ତାପରେ ବି ତୁମ ମନ ଅଶାନ୍ତ ଥିଲା। ତୁମେ ଚାହିଁବ ତ 1 ଘଣ୍ଟା ପାଇଁ ବି ମଧ୍ୟ ଧ୍ୟାନ କରିପାରିବ।
ଗୋଟେ ଦିନ ପାଇଁ ଧ୍ୟାନ କରିପାରିବ। କିନ୍ତୁ ତାପରେ ଯେବେ ମନକୁ ଭୋକ ଲାଗିବ ତାକୁ ଆହାର ଦେବାକୁ ପଡ଼ିବ, ନହେଲେ ମନ ପୁଣି ଥରେ ଅଶାନ୍ତ ହୋଇଯିବ। ପୁଣି ଥରେ ମନକୁ ଖରାପ ଚିନ୍ତା ପ୍ରବେଶ କରିବ। ଏହା ଶୁଣି ଯୁବକ ଜଣକ କହିଲା, ମୋର ଭୁଲ ହେଇଯାଇଛି। ମୋ ମନକୁ ମୁଁ ଅବଶ୍ୟ ଶାନ୍ତ କରିପାଇଁ, ଏଥିପାଇଁ ମୋତେ ଯେତେ ସମୟ ଲାଗୁନା କାହିଁକି ମୁଁ ନିଶ୍ଚୟ ଖୁସିରେ ରହିକି ଦେଖେଇବି। ତେଣୁ ଆମକୁ ମନକୁ ଶାନ୍ତ କରିବାକୁ ହେଲେ ଆମକୁ ବି ଧ୍ୟାନ କରିବାକୁ ପଡ଼ିବ। ଆମ ମନରେ ଯେତିକି ଖରାପ ଚିନ୍ତାଧାରା ଅଛି ତାକୁ ବାହାର କରିବାକୁ ପଡ଼ିବ।